ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବାଁସଡ଼ା ଫେରିଘାଟ ନିକଟରେ ଦୁର୍ବୃତ୍ତମାନେ ଏକ ବର୍ବରକାଣ୍ଡ ଘଟାଇଛନ୍ତି, ଯାହାକି ନାୟକ ନାମକ ଏକ ଯାତ୍ରୀବାହୀ ବସ୍କୁ ଦୁର୍ବୃତ୍ତମାନେ ଜାଳି ଦେଇଥିବା ବେଳେ ସେଥିରୁ ଅଳ୍ପକେ ବର୍ତ୍ତିଯାଇଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ମିଳିଥିବା ସୂଚନା ଅନୁଯାୟୀ ଏହି ବସ୍ଟି ପ୍ରତିଦିନ ଭୁବନେଶ୍ୱରରୁ ଭାୟା ଚାନ୍ଦବାଲି ଦେଇ ବାଁସଡ଼ା ଫେରିଘାଟ ନିକଟରେ ରାତ୍ରିଯାପନ କରିଥାଏ। ତେଣୁ ପୂର୍ବଦିନ ପରି ବୁଧବାର ଦିନ ମଧ୍ୟ ନିଜର ଯାତ୍ରୀମାନଙ୍କୁ ଛାଡ଼ି ବସ୍ଟି ଫେରିଘାଟ ନିକଟରେ ରହିଥିଲା ଏବଂ ବସ୍ ଭିତରେ ଡ୍ରାଇଭର ଓ କଣ୍ଡକ୍ଟର ମଧ୍ୟ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଆସି ବସ୍ଟିରେ ନିଆଁ ଲଗାଇ ଦେଇଥିଲେ। ତେଣୁ ବସ୍ରେ ନିଆଁ ଲାଗିବା ଦେଖି ଡ୍ରାଇଭର ଓ କଣ୍ଡକ୍ଟର ବସ୍ର କାଚ ଭାଙ୍ଗି ବାହାରକୁ ଚାଲି ଆସିବାରୁ ବର୍ତ୍ତି ଯାଇଥିଲେ, କିନ୍ତୁ ବସ୍ଟି ନିଆଁରେ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ବସ୍ କର୍ମଚାରୀମାନେ ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ଦେଇଥିଲେ ମଧ୍ୟ ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚିବା ପୂର୍ବରୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।